ॐ श्रीरुद्राय नमः। ध्यायं नीलकण्ठं प्रथमगणपतिं सर्वलोकैकनाथं नानाविद्यानिधानं त्रितयगुणज्योतिं त्रख्यमर्कादिनेत्रं पाशभित्यङ्कुशंश्च वरधनुर्गानधरयन्तं त्रिशूलं भक्तानाकामदं तं गिरिवरतनुजा प्राणनाथं महेशं दिव्यकुण्डलं हारमोज्ज्वलं मस्तकोज्ज्वललोलितं गाढकुन्तलनेत्रमोज्ज्वलं चन्द्रशीतलभासितं हस्तनिर्मलदण्डत्रिशूलं भालकोमलधारितं हे शिवापति पार्वतीपति त्राहि मां भवसागरम्। ब्रह्मरूपिणि विष्णुमोहिनी सर्वक्षत्रिणि शोभितं देहधारिणि विष्णुवासिनि रूपकामिनि सूचितं देवकामिनि नागपद्मिनि सर्वसुरमतिसेवितं हे शिवापति पार्वतीपति त्राहि मां भवसागरम्। वनिकर्पूररूपभास्कर पादेनूपुरगर्जितं चन्द्रभास्कर कान्तिप्रभाकर कर्मकेश्वरसूचितं भूतखेचरसिंहशार्दूलप्रेतभूषणं भूषितं हे शिवापति पार्वतीपति त्राहि मां भवसागरम्। पद्मलोचन नन्दिवाहन शेषभूषणभूषितं भस्मलेपन चर्मधारण सृष्टिधारण प्राचितं पञ्चानन काममर्दन योगसाधन साधितं हे शिवापति पार्वतीपति त्राहि मां भवसागरम्। देवकिन्नर देवगोचर भूधराधर भूषितं आदिगोचर जाह्नवीवर मन्त्रसाधन साधितं त्राहि मां शिव त्राहि मां शिव त्राहि मां हरभासितं हे शिवापति पार्वतीपति त्राहि मां भवसागरम्। जय जय हर पार्वतीश्वर वृषभवाहन शूलधर जय त्रिपुरारी श्मशान बिहारी जय कृत्तिवास जोगेश्वर जय कात्यायिनी अम्बिका भवानी खर्परधारिणी शिववामा शङ्करी सर्वाणि दुर्गा रुद्रायणी दक्षराज जयमा शिवा उमा जगत जननी आरत भञ्जनी भक्तजनक मनोरञ्जनी ए अधमा दीनहीन तो पादरी पड़ी करुअछि दयनी किंचित मात्रे कृपा दृष्टि हेले मेंटी जीव सबु दुख मोर तो नाम सुमरी आपद उद्धार स्तोत्र लिखि करिबी प्रचार आसी मोर कंठे विजे कर मात पदमान मोते दिय कही भक्ति भरे तव चरणे नमुछि सुदय कर गो महामाई।
ଶୁଣ ଭକ୍ତ ଜନ ଦେଇ ମନ କର୍ଣ୍ଣ ଆପଦ ଉଦ୍ଧାର ସ୍ତୋତ୍ର ବାଣୀ ଶୁଣିଲେ ସକଳ ପାପ କ୍ଷୟ ଯିବ ତରି ଯିବ ଭବ ତରଙ୍ଗିଣୀ ସୁମେରୁ ପର୍ବତ ଶିଖେ ଏକାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କର୍ଣ୍ଣ ଦେଇ ସାଧୁ ନାରୀ ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ ବିନୟରେ ବେନି କର ଯୋଡ଼ି ସୁଦୟ କରିଣ ଶୁଭ ଶୁଭ କଥା ଶୁଣନ୍ତୁ ମୋତେ ହେ ଚନ୍ଦ୍ରମୌଳି ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାର ଗ୍ରହ ଚକ୍ରେ ପଡ଼ି ଧାନ୍ଦି ହେଉଥାନ୍ତି ମନେ ଶାନ୍ତି ନଥାଏ ତାଙ୍କର ସେ ମନ୍ଦ ଗ୍ରହଙ୍କ କବଳରୁ କେହେ ଉଦ୍ଧାର ହୋଇବେ ଲୋକମାନେ ସୁଦୟ କରିଣ ପ୍ରକାଶ କରନ୍ତୁ ଶୁଣିବି ଶ୍ରଦ୍ଧା ବଳିଛି ମନେ ତୁମେ ଯୋଗେଶ୍ୱର ଜାଣୁଅଛ ସର୍ବ ଭୂତ ଭବିଷ୍ୟତ ବର୍ତ୍ତମାନ କୁହ ବିସ୍ତାରିଣ ସର୍ବ ବିବରଣ କେମନ୍ତେ କଷ୍ଟ ତରିବେ ଜନ ପାର୍ବତୀଙ୍କ ବାଣୀ ଶୁଣି ଶୂଳ ପାଣି ବୋଲୁଛନ୍ତି ହୋଇ ହସି ହସି ଭୋଲା ସନ୍ଧି କଥା ପଚାରିଲୁ ସଖୀ ଶୁଣ କହୁଅଛି ସେ ଭବିଷ୍ୟମ୍ ଶନି ରାହୁ କେତୁ ଗ୍ରହଙ୍କ ଦାଉର ତରିବେ ଯେହ୍ନେ ମାନବ ଗଣ ସେ କଥା ତ ଆଗେ କହୁଅଛି ମୁହିଁ ପ୍ରାଣେଶ୍ୱରୀ ଏକ ମନେ ଶୁଣ ପୂର୍ବେ ଏକ ନାରୀ ଥିଲା ନାମ ତାର ପିଙ୍ଗଳ ସେ ଅତି ଦୁଶ୍ଚାରିଣୀ ଅସଂଖ୍ୟ ପାପ ସେ କରିଥିଲା କହି ନୁହଇ ତାର ପାପ କାହାଣୀ ପାପ ପଙ୍କେ ଘାଣ୍ଟି ହୋଇ ସେ ତାର ହୃଦୟ ଦେହେଲା ଦିବ୍ୟ ଜ୍ଞାନ କଳା ସେ ପ୍ରବେଶୀ ନିଶିଦିନ ବସି କରିଲା ସେ ମୋ ନାମ ଭଜନ ନିଦ୍ରା ଆହାର ସେ ସକଳ ତେଜିଲା ଏକାମନା ମେ ରଖିଲା ମତି ତାହାର ସକଳ ପାପ ଦୂର ହେଲା ପୁଣ୍ୟବତୀ ହେଲା କରି ଭକ୍ତି ଦୁଃଖ କଷ୍ଟ ତାର ହରଣ ହୋଇଲା ମହାଶାନ୍ତିରେ କାଟିଲା କାଳ ଧନ ସମ୍ପଦରେ ଭଣ୍ଡାର ପୁରିଲା ଦୂର ହୋଇଲା ସର୍ବ ଜଞ୍ଜାଳ ଶୁଣିନ ପାର୍ବତୀ କହନ୍ତି ହେ ପତି ମନେ ହେଉଅଛି ମୋ ସନ୍ଦେହ ସେ ନାରୀର ପାପ କି ପ୍ରକାରେ ଦୂର ହେଲା ମୋତେ ବିସ୍ତାରିଣ କୁହ ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି ଶୁଣ ମନ ଦେଇ ସେ କଥା ତ ଆଗେ ବିସ୍ତାରେ କହୁଛି ଶୁଣି ପାପ ନାଶ ପ୍ରାଣ ସହି ଅଷ୍ଟୋତ୍ତର ଶତ ନାମ ମୋର ଅଛି ଗୁପ୍ତେ ତାହା ନ ଜାଣନ୍ତି କେହି ସେ ନାମ ଜପିଲେ
ପ୍ରାଣିକ ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ଗ୍ରହମାନଙ୍କର ପୀଡ଼ା ଆଦି ଯେତେ ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀଏ ଜାଣିଥାଅ ଏହି ସତ୍ୟ ଗୀର। ସଦାବେଳେ ମୋର ନାମ ଯେ ଜପଏ ଛିନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବଲୋକେ ଆନନ୍ଦେ ବସଇ ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ। ତ୍ରିଶୂଳ ତାହାର ବିପଦ କାଟିବି ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟ ପ୍ରହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର ତାହାର କାମନା ସଫଳ ହୋଇବ। କହୁଛି କରି ତ୍ରିବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ସତନାମ ଭକ୍ତିରେ ପଢ଼ିବ। ଦୁଃଖ କ୍ଲେଶ କେବେ ନ ଭୋଗିବ ସେହି ଯେବେ ମୋହଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବେ ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ ନାରେ ଆପଦ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ ନର ଲଭିବ ନିଶ୍ଚୟ ସୁଖ ପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଷ୍କୁଳ ବିଧି ହର ପଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କି ଚାହିଁ ଆପଦ ଉଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମୋତେ ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ହିଁ ନଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ। ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋବଲ୍ଲଭୀ। ମୋଠାରୁ ସୃଜନ ହେଲା ଚତୁର୍ଦ୍ଦଶ ପୁର ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେତେ ସକଳ ସର୍ଜନା ହେଲେ ମୋ ଆଦେଶ ମୋତେ। ସୁରାସୁର ଋଷି ମୁନି ନର ନାରୀ ଗଣ 14 ଭୁବନ ସବୁ ଅଟେ ମୋ ଭିଆଣ।
ସମସ୍ତେ ମୋହର ନାମ ଭଜନ କରନ୍ତି। ମୋଠାରେ ସେମାନଙ୍କର ଅଟଳ ଭକ୍ତି। ସେମାନଙ୍କ ପ୍ରତି ମୋର ଥାଏ କି ସୁଦୟା। ଅଜମର ସଦା ମୋଟେ ମୋ ଭକ୍ତିର କାୟ। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର। ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର। ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ। ମୁହିଁ ସର୍ବଦା ପ୍ରାଣିକ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ। ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ। ମୋ ଆଦେଶରେ ସଚର ଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ। ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ। ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଅଭୟ ଦାତା ଅଟେ ମୁହିଁ। ଚଉଦ ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ। ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ ମୁହିଁ ସୁରାସୁର। ମୁହିଁ ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ। ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦି ଶକ୍ତି। ମୁଁ ତାହାର ମୋକ୍ଷଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ ଚଉଦ ଭୁବନ ମୁଁ ଭ୍ରମୟେ। ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖାଇ। ଯେଉଁ ଜନନୀ ସିଦିନ ମୋତେ ସ୍ତୁତି କରେ। ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ। ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭବର। ତେଣୁ ଅକର୍ମ ଦାନି ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେ ଜନ ପଢ଼ଇ ମୋର ସ୍ତୁତି। ଅପାରୁ ଅପାର ତାର ବଢ଼ଇ ସମ୍ପତ୍ତି। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ଇ ତାହାର। ସଦାବେଳେ ସୁଖ ଭୋଗ करे भक्त मोर मो भक्त जे दिगे जीव तार हेब जय
मोहर नाम स्मरणे सर्व पाप क्षय। हत्या श्रीहस्ता ब्रह्म हत्या पापमान मो नाम स्मरण मात्रे होइब खंडन। मो भक्त को सुख शांति सर्वदा प्राप्त कहिली पार्वती तोते त्रिबार ए सत्य। मोर अष्टोत्तर शत नामर महिमा अमूल्य अटई मन देई सुन उमा। नमस्ते महेशासु तुष भूतपति नमस्ते त्रिशूलधारी शिव भोलमती। नमस्ते पिनाकधारी नमो रुद्रहर नमस्ते शंकर नीलकंठ जोगेश्वर। नमस्ते धरणीधर धुर्जटी भूतेश नमस्ते हे शिव शंभु नम कृतिवश। नमस्ते नमस्ते विश्वरूप कालमय नमस्ते नमस्ते चंद्र चूड़ मृत्युंजय। नमो कंदर्प दहन शूली दिगंबर नमो व्योमकेश वृष वाहन ईश्वर। नमो खंड परशुधर स्मर हर शिव नमो महाकाल क्रतु ध्वंसी देव देव। नमो पिनाक कुशाणुरेत त्र्यंबक नमो वायुरूपी स्थाणु त्रिपुर अंतक। नमो कल्पमय कल्प रत त्रिलोचन नमो संतवर त्रिपुरारी उमाधन। नमो विरूपाक्ष विषभूतपति नमो भैरव दिक्पति नमो कालमूर्ति। नीललोहित वदन शशांक शेखर नमो अंधकारी श्रीभूत चक्रहर। नमो श्मशान बिहारी हे भूम भवन नमो दया सिंधु नमो उरगभूषण। नमो देव कल्पचारु आदिदेव काशी व्याघ्रजिनाम्बर धरी सर्वदा उदासी। नमो पंचवक्त्र विश्वनाथ विश्वक्सेन नमो सिद्धिकंठ नमो श्रीकंठ ईशान। नमो भूतोत्पत्ति सर्व देव अधिकारी नमो गंगाधर गौरी कांत जटाधारी। अष्टोत्तर शतनाम शुणिल पार्वती एहाकु पढ़िले जने होइबे मुक्ति। आपदुद्धार स्तोत्र पढ़े जेउ नर समस्त आपद तार होई जाए दूर। प्रभात रे एही स्तोत्र पढ़िब जे नर शनि राहु ग्रह पीड़ा मेंटिब ताहार। शिवालये शिव पासे
जाई जेउ जन भक्ति भरे एहि स्तोत्र करिब पठन जहा मने मनसिब हेब ता सफल मो नाम स्मरणे चित्त हुई निर्मल मो नाम प्रसादे कुष्ठ व्याधि हुए नष्ट ए स्तोत्र पढ़िले नारी न भोगिबे कष्ट प्रतिदिन प्रातः काले उठी जेउ जन भक्ति भरे एहि स्तोत्र करिब पठन कोटि कोटि तीर्थ व्रत फल से हो पाए शिवंक वचन केबे विफल न हुए ए स्तोत्र पढ़िले दुख हुए निवारण दुस्वप्न ताहार न थाईटी कदाचन भक्ति चित्ते जेउ जन पढ़े मोर नाम ज्योतिष विद्यारे से हुए पारंगम त्रिबार सत्य करिण कहूछि तुम्भंग दुख दूर होई जाए भजिले नामको अष्टोत्तर शतनाम पढ़िले मोहर जर व्याधि ग्रह पीड़ा निश्चय बदूर शिव मुखु एहि कथा शुणिण भवानी आनंद सागरे मग्न हेले तत्क्षणी आपद उद्धार स्तोत्र हेला समापत उमाकांत कहे दया कर उमाकांत शिवंक आपदोद्धार स्तोत्र समाप्त। ओम सदाशिवाय नमः। ओम सदाशिवाय नमः। ओम सदाशिवाय नमः। ओम सदाशिवाय नमः। ओम सदाशिवाय नमः।